ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ଠିକ୍ଠାକ୍ ଏବେ ଟିକେ ଅଛି। ଆଉ ଆଜି ପ୍ରଥମ ଥର ପାଇଁ ମୁଁ ସକାଳୁ ଉଠିଛି। ମୁଁ ଏଇଥିପାଇଁ ଉଠିପାରେନି ସାଙ୍ଗମାନେ, କାହିଁକିନା ମୋ ଦେହଟା ଖରାପ। ଆଉ ମୁଁ ଯେହେତୁ ସାଇକେଟ୍ରିକ୍ ମେଡ଼ିସିନ୍ ଖାଏ, ତ ସେଥିପାଇଁ ହେଉଛି ମୁଁ ଉଠିପାରେନି ସକାଳୁ। ସେ ମେଡ଼ିସିନ୍ରେ ହିଁ ଏତେ ନିଶା ଥାଏ, ସେଥିପାଇଁ ମୁଁ ଉଠିପାରେନି, ବହୁତ ସମୟ ଶୋଇଯାଏ। ତାପରେ ଗୋଟେ ବେଳେ ଉଠିବାର ଗୋଟେ ଲାଭ ହେଉଛି, ଗୋଟେ ଯାଏଁ ମୁଁ ଟିକେ ରିଲାକ୍ସ ରୁହେ, ତାପରେ ମୋର କଷ୍ଟ ଷ୍ଟାର୍ଟ ହେଇଯାଏ। ତ ସେଥିପାଇଁ ତ ଏବେ ତାଙ୍କୁ ଡାକିଛି ତଳୁ ଉପରକୁ ଆସ ବୋଲି। ଆଉ ଦେଖିପାରୁଥିବେ ସନ୍ ବି ଆରାଇଜ୍ ହେଇସାରିଲାଣି। ଆଉ ବହୁତ ହି ବଢ଼ିଆ ଲାଗୁଛି ଆଜି ସକାଳୁ ଉଠିକି। ଆକ୍ଚୁଆଲିରେ ସକାଳୁ ଉଠିବ ନା ସବୁଠୁ ମସ୍ତ, କିନ୍ତୁ ମୁଁ ଉଠିପାରେନି, କ'ଣ କରିବି ମୁଁ। ସାଙ୍ଗମାନେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଜି ଦିନ ଭିତରେ ମୁଁ ଯାହା ଯାହା କରୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଭ୍ୟୁ ଦେଖନ୍ତୁ କେମିତି ଦେଖାହେଉଛି, ଏତେ ବଡ଼ ବଡ଼ ବିଲ୍ଡିଂ। କାଶ ମୋର ବି ଗୋଟେ ବଡ଼ ମାନେ ବଡ଼ ବିଲ୍ଡିଂ ହୁଅନ୍ତା। ଆଉ ଛାଡ଼, ମୋ ଦେହ ଆଗ ଭଲ ହେଇଯାଉ, ଆଉ କିଛି ଦରକାର ନାହିଁ। ଏଇଠି ଦେଖିପାରୁଥିବେ ଗଛ ସବୁ ଲଗା ହେଇଛି, ଟମାଟୋ ଗଛ, ଲେମ୍ବୁ ଗଛ। ଗୋଟେ କାମ କରୁଛି, ମୁଁ ଏଇଠି ଲୁଚି ଯାଉଛି, ଆସିଲେ ଭାଉ କରିବି। ଆସନ୍ତୁ। ଆସିଲେ ଆସିଲେ ଆସିଲେ। ପାଣି ରହିଲା ସେପଟ। ଚମକିଲେ, ଚମକିଗଲେ। ମୁଁ ଆକ୍ଚୁଆଲି କହିଥିଲି ପାଣି ନେଇକି ଆସ ବୋଲି, ସେଥିପାଇଁ ଦୌଡ଼ି ପଡ଼ିକି ଆସିଛନ୍ତି, ନହେଲେ ସେତେବେଳେ ଡାକୁଥିଲି ଜମା ଆସୁନଥିଲେ। ଶୁଣ ଶୁଣ, ମୋର ଏବେ ଗୋଟେ ଭିଡ଼ିଓରେ 32K view ଗଲାଣି, ଆଉ ସମସ୍ତେ ପଚାରୁଛନ୍ତି ଆଉ କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି। ମୁଁ ଗୋଟେ ଭିଡ଼ିଓ ବନେଇବି, ତା ଦେହରେ କହିଦେବି କ'ଣ ହେଇଛି। ୱିଥ୍ ପ୍ରୁଫ୍ ନା? ୱିଥ୍ ପ୍ରୁଫ୍, ହଁ। ହଁ, ଏଇଆ। ଆଉ କେତେ ଅକ୍ୱାର୍ଡ଼ ଲାଗୁଛି ନା ଭିଡ଼ିଓ ବନେଇତେ? ଅକ୍ୱାର୍ଡ଼ ଲାଗୁନି? ସକାଳୁ ସକାଳୁ ଉଠିକି ଆସି ମୋ ମୁହଁ ଆଖି କେମିତି ଫୁଲି ଯାଇଛି। ହଁ, କିଛି ନାହିଁ, ଛାଡ଼। ମୋର ତ ପୁଫି ଫେସ୍, ଆଉ ତମର ତ ଛାଡ଼, ଫେସ୍ରେ କ'ଣ ଅଛି। ଆମେ ଏବେ ଏଇଠି ଟିକେ ସମୟ ବସିବୁ, ତାପରେ ବସି ସାରିଲା ପରେ ରୁମ୍କୁ ଯିବୁ। ଆଜି ଦହିବରା ଖାଇବା ପାଇଁ ଯିବା ନା? ଦହିବରା ଖାଇବା ପାଇଁ ଯିବା। ପାରିବୁ ଯଦି ଦେଖେଇବୁ, ଲାଜ ଲାଗିବ ଯଦି ଦେଖେଇବୁନି। ସମୟ ବାର୍ତ୍ତାଳାପ ପରେ ଏବେ ଆମେ ଭାବିଛୁ ତଳକୁ ଯିବୁ ବୋଲି। ତମେ କିଛି କହୁନ କ'ଣ ପାଇଁ? ଖାଲି ଭିଡ଼ିଓ ମୁଁ ଏକା ବନେଇବି? ମୁଁ ମାନେ ଏବେ ଜଷ୍ଟ ଶୋଇକି ଉଠିକି ଆସିଛି, ମୁଁ କ'ଣ କହିବି? ମୁଁ ପରେ ହଉ କଥା ହଉ ହେବି। ଠିକ୍ ଅଛି, ଠିକ୍ ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ବିଲ୍ଡିଂ ସବୁ। ମୁଁ ବି ଗୋଟେ ଘର ଏମିତି ବନେଇବି ସାଙ୍ଗମାନେ, କିନ୍ତୁ ଦେହଟା ଭଲ ହେଇଯାଉ ଆଗ, ସେତିକି ଦରକାର। ଘର नहीं भी होगा तो चलेगा। ଖୋଲୁନି ନା କ'ଣ? ବେଡ୍ ବି ଅଣା ହେଇନି, ଆଣିବା। ଆଉ କ'ଣ ପାଇଁ ବେଡ୍ ଅଣା ହେଇନି, ଚାଲନ୍ତୁ ପଚାରି ବୁଝିବା। ଘର ଚେଞ୍ଜ କରିବାର ଅଛି, ସେଥିପାଇଁ। କ'ଣ? ଘର ଚେଞ୍ଜ କରିବାର ଅଛି ନା, ସେଥିପାଇଁ ବେଡ୍ ଆଣ। ତାପରେ ଏବେ ଧୀରେ ଧୀରେ ଫାର୍ଷ୍ଟ ଟାଇମ୍ ମାନେ ବେଙ୍ଗଲୋର ତମକୁ ନେଇକି ଆସିଛି, ଟିକେ ଟାଇମ୍ ନେବି ନା ସବୁ କରିବା ପାଇଁ, ଫାଇନାନ୍ସିଆଲି ବି ଟିକେ ଦେଖିବାକୁ ପଡୁଛି, ସେଥିପାଇଁ। ମେଡ଼ିସିନ ଖର୍ଚ୍ଚ ତ ଖାଉଛି ଆଉ। ଦେଖିବା। ଥାଇରଏଡ଼ ମେଡ଼ିସିନ ମୁଁ ଖାଇନି। ତ ଦେଖିବା, ଗ୍ୟାସ୍ ଟ୍ୟାବଲେଟ୍, ଥାଇରଏଡ଼ ମେଡ଼ିସିନ ଖାଅ ଜଲ୍ଦି। ହଁ, ଖାଇବି। ଆଉ ମେଡ଼ିସିନ ଖାଇବା ମୋର ଷ୍ଟାର୍ଟ ହେଲା। ଆଉ ଗ୍ୟାସ୍ ଟ୍ୟାବଲେଟ୍ ଖାଇକି ଖାଦ୍ୟ ଖାଇବି। ଆଜି 12ଟା ବେଳେ କ'ଣ ଖାଇବି? ଭାତ କରିଦେବ। ଆକ୍ଚୁଆଲି ନା, ଆମ ହାତ ଗୁଡ଼ା ମାନେ କେମିତି ଲାଗୁଛି କହିଲ? ଷ୍ଟିଫନେସ୍ ହେଉଛି ହାତ ଗୁଡ଼ା। କାଲି ଦେଖିଲ ନା, ମୁଁ ଚଲେଇ ବି ପାରିଲିନି ଠିକ୍ ସେ। ଆସେ, କହୁଛି କ'ଣ କରିବି। ଆକ୍ଚୁଆଲି ସାଙ୍ଗମାନେ, ମୋ ହାତ ଗୁଡ଼ା ଷ୍ଟିଫନେସ୍ ରହୁଛି ନା, ସେଥିପାଇଁ ମୁଁ ରୋଷେଇବାସ କରିପାରୁନି କିଛି। ମାନେ ହାତ ଏମିତି କରିବା ପାଇଁ ବି କଷ୍ଟ ମୋ ପାଇଁ। ମୋର ମେଡ଼ିସିନ ଡବା। ଇଏ ତ କିଛି ନାହିଁ, ଆହୁରି ଅଛି। ଇଏ କିଛି ନୁହଁ। ଏଇ ଯେଉଁ ଏଇଟା ଦେଖାହଉନି, ଏଇ ଯେଉଁ ଡବାଟା, ଏଇଟାର ମେଡ଼ିସିନ ଏବେ ଖାଇବି। ତାମାନେ ମୁଁ ଟିକେ ମେଡ଼ିସିନ ଖାଇଦିଏ, ତାପରେ ଦେଖିବା ଖାଇବା ପାଇଁ ଯିବି ଯଦି ଯିବି। ଆଉ ସିଏ ବି ଏବେ ଡ୍ୟୁଟି ପଳେଇବେ, ସେଥିପାଇଁ ମୁଁ ଟିକେ ଟାଇମ୍ ସ୍ପେଣ୍ଡ କରେ। ତ ଭିଡ଼ିଓ ଦେଖୁଥାନ୍ତୁ। ଏବେ ଆମେ ଯାଉଛୁ ଦହିବରା ଖାଇବା ପାଇଁ। ହଁ, ସରି। ହଁ, आज सर खत्म करेंगे। ମାନେ ସିଏ ଫାଇନାଲି ପଳେଇଲେ ଡ୍ୟୁଟି, ଆଉ ମୁଁ ଏବେ ରୁମ୍ରେ ଏକା। ମୋତେ ଜମା ବି ଭଲ ଲାଗୁନି। ସିଏ ପଳେଇଲେ ମାନେ ଆଜି ପୁଣି ଜଲ୍ଦି ଉଠି ପଡ଼ିଛି। କେମିତି କ'ଣ ମ୍ୟାନେଜ୍ କରୁଛି ଦେଖିବା। ଆଉ ଲ୍ୟାପଟପ୍ଟା ଛାଡ଼ିକି ଯାଇଛନ୍ତି, ଯଦି ଯାହା ଇଚ୍ଛା ହେବ ଦେଖିବି, ନହେଲେ କ'ଣ କରିବି ଆଉ। ହଉ, ଠିକ୍ ଅଛି, ମୁଁ ଖାଇଦିଏ ବ୍ରେକଫାଷ୍ଟ, ତାପରେ ଦେଖିବା। ତ ମାନେ ଏବେ ଟାଇମ୍ ହେଲାଣି 1:30 ପାଖାପାଖି, ଆଉ ମୁଁ ଏବେ ଶୋଇଥିଲି ତ ଉଠିଲି। ଟିକେ ଦେହଟା ଭଲ ଲାଗୁନି। ସକାଳୁ ଏତେ ଡେଇଁ ଡେଇଁକି ଭିଡ଼ିଓ ବନେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଡେ ଏଣ୍ଡରେ ମୋର ଏବେକା ଅବସ୍ଥା ଜାଣିପାରୁଥିବେ। ତ ସିଏ ହିଁ ବୁଝିପାରିବେ, ଯାହାକୁ ଆଇବିଏସ୍ ହେଇଥିବ ସିଏ ହିଁ ଜାଣିପାରିବ। ତ ସାଙ୍ଗମାନେ, ମୁଁ ଏଇଆ କହୁଛି କି ଆଉ ଭିଡ଼ିଓ ମୁଁ ବନଉନି, କାହିଁକି ନା ଭିଡ଼ିଓ ପୁଣି ଏଡ଼ିଟିଂ କରିବା ପାଇଁ ମୋତେ କଷ୍ଟ ହେବ। ସେଥିପାଇଁ ଯେତିକି ଭିଡ଼ିଓ ହେଲା ସେତିକି ମୁଁ ପୋଷ୍ଟ କରିଦେବି। ଆଉ ଯଦି ଆଉ କିଛି ଯାହା ବି କଣ୍ଟେଣ୍ଟ ଆକ୍ଚୁଆଲି ବହୁତ ଅଛି, କିନ୍ତୁ ତାକୁ କ୍ୟାପଚର୍ କରିବା, ତାକୁ ଏଡ଼ିଟିଂ କରିବା, ସେଇଟା ମୋ ପକ୍ଷରେ ସମ୍ଭବ ହେଉନାହିଁ। ଆକ୍ଚୁଆଲି ଡିସଅର୍ଗାନାଇଜ୍ ସ୍ପିଚ୍, ମୁଁ ଠିକ୍ସେ କହି ବି ପାରୁନି, ଆପଣମାନେ ଦେଖିପାରୁଥିବେ। ଆଉ କ'ଣ କହିବି ବି ଜାଣିପାରେନି। ଆଗରୁ ମାଇଣ୍ଡରେ ଭାବେ କି ଏଇଟା କହିବାର ଅଛି, କିନ୍ତୁ କହିଲା ବେଳକୁ ପୁଣି ଅଲଗା ଦିଶାକୁ ଚାଲିଯାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଛି, ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।